ଗୋଟିଏ ଗ୍ରାମରେ ମୋହିନୀ ଓ ଚିଣ୍ଟୁ ନାମରେ ଭାଇ ଓ ଭଉଣୀ ରହୁଥିଲେ। ତାଙ୍କ ବାପା ମା ଗୋଟିଏ ମାସ ପୂର୍ବରୁ ମରିଯାଇଥିଲେ। ସେଥିପାଇଁ 2 ଜଣ ପିଲା ତା ବାପା ମା ରଖିଥିବା ପଇସାରେ ଗୋଟିଏ ମାସ ଚଳିଗଲେ। ଏମିତି ହୋଲି ଆସିବାରୁ ମୋହିନୀ କହିଲା, ଭାଇ ମତେ ରଙ୍ଗ ଆଣିଦିଅ, ମୁଁ ହୋଲି ଖେଳିବି। ଆରେ ଭଉଣୀ, ଆମେ ତ ଛୋଟ ପିଲା, କିଏ ଆମକୁ ରଙ୍ଗ ଦେବ? ରଙ୍ଗ ଆଣିବାକୁ ହେଲେ ଆମକୁ କାମ କରି ପଇସା ଆଣିବା ପାଇଁ ହେବ। ଏମିତି 2 ଜଣ ମନ ବିଚାରି କରି ରାସ୍ତାରେ କାମ ଖୋଜୁ ଖୋଜୁ ଏକ ମିଠା ଦୋକାନ ପାଖରେ ପହଞ୍ଚିଲେ। ବାବୁ ଆମକୁ କିଛି କାମ ଦିଅ। ବାବୁ ଆମକୁ କିଛି କାମ ଦିଅ। ମିଠା ଦୋକାନୀଟି ଏପଟେ ଫୋନରେ ବ୍ୟସ୍ତ ଥିଲା। ହୋଲି ପାଇଁ ମିଠା ଦୋକାନୀକୁ ଅନେକ ମିଠାର ଅର୍ଡ଼ର ଆସିଥିଲା। ସେଥିପାଇଁ ସେ ଏହି 2 ଜଣଙ୍କୁ ଦୋକାନରେ ରଖିଦେଲା। ଚିଣ୍ଟୁ ଓ ମୋହିନୀ 2 ଜଣ ମିଠା ବନେଇବାକୁ ଲାଗିଲେ ଏବଂ ମିଠା ବନି ସାରି ଦୁହେଁ ଖୁସି ହୋଇ ସେଠାରୁ ଉଠି ଦୋକାନୀ ପାଖକୁ ଯାଇ ତାଙ୍କଠାରୁ ପଇସା ମାଗିବାକୁ ଲାଗିଲେ। 2 ଜଣ ଦୋକାନୀ ପାଖକୁ ପଇସା